ନା କୋଉ ତରଫରୁ ଆସିଛି ନା ବିଜେଡି ନା ବିଜେପି ନା କଂଗ୍ରେସ? ତମେ ଭାଇ କୋଉଥିରେ ଭୋଟ ଦେଲ କହିଦିଅ, ଆଜି 1 ତାରିଖ ନା ବ୍ଲକଟା ହେଉ, ତମେ କୋଉଥିରେ ଶଙ୍କର କି ପଦ୍ମରେ କି କଂଗ୍ରେସ କି ଝାଡୁ କି ଫୁଲର ଦେବେ? ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫୁଲ ଚିହ୍ନରେ ଭୋଟ ଦେବି, ଆକାଶ ଦାସ ନାୟକ ଜୟଯୁକ୍ତ କରିବି। ଆକାଶ ଦାସ ଜେନା ଏଠୁ ସିନା କହୁଛି, ଯା ଘରେ ବିଜେଡି ଧର, ବିଜେପି ବାଲା ହେଉଛି ସେ ଧର, ଆଉ ଗୋଟେ କିଏ ତାଙ୍କର ବିଜେପି ଭୋଟ ଦେବାର ଅଛି, ତାଙ୍କ ଘର ଲୋକ ମେଣ୍ଟାଲି ଟର୍ଚର କରୁଛନ୍ତି ଟୋଟାଲି। ପରେ ଭାଇ ଗାଡ଼ି ବାହାରିଛି ହେଲା, ଧୂଳି ମୁଳି ଦେଖିବ ନା, ଦୂର ଦେଖା ହେବନି, ଏଇ ତ ଦେଖ ଧୂଳି। ଭୋଟ ଦେଇଛୁ ବୋଲି ଦେଖ, ତମେ ଭୋଟ, ତମର କାହାର ଭୋଟ? ବିଜେପି ଇଂଲିଶ କଥାବାର୍ତ୍ତା କରତା ହେଁ। ଗାଡ଼ିରୁ ପଡ଼ିଛି ଭାଇ, ଗାଡ଼ିରୁ ପଡ଼ିନି କ'ଣ କି ଆଜି ସେ ତେଲ ଫେଲ ପକେଇ ଦେଇ ଟୁଟ ଦୋକାନ କତିରେ ମୁଁ ହେଉଛି ଗାଡ଼ିଟାକୁ ଟିକେ ଆଗ ଟେକୁଥିନି, କଥା ନାହିଁ ଭଗବାନ ମୋ ଉପରେ କାହିଁକି ଏଇଭଳିଆ ହେଉଛି, ଖରାପ କର୍ମ ବୋଧେ ଆଜି କରିଦେଇଛି, ପକେଇଦେଲେ ଟିକେ ରକ୍ତ ବାହାରିଲା। ଦେଖୁଛୁ କଥା କ'ଣ, ସିଆଡ଼େ ପକାଏ ସେ ଇଆଡ଼େ ପକାଉଛି। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୋର ବି ସ୍ୱାଗତ କରିଛି ନ୍ୟୁ ବ୍ଲକକୁ, ଶୁଭ ସକାଳ। ବ୍ଲକଟା ତ ଭାଇ କାଲି ଯାଉଛି, କିନ୍ତୁ ଆଜି ଭୋଟ, ଆଜି ହେଲା 1 ତାରିଖ ହେଲା ଭୋଟ ଦେବା ପାଇଁ। ବହୁତ ଲୋକ ଗଲେଣି, ମୁଁ ଯାଇଥିଲି ସ୍କୁଲ ବେଳେ, ଖାଲି ଦାନ୍ତ ଘଷି ଘଷି ଏମିତି ପଳେଇଥିଲି, ଖାଲି ମାନେ ଦେବା ପାଇଁ ନୁହେଁ, ଖାଲି ଯାଇଥିଲି ଏମିତି ବୁଲିବାକୁ। ଖାଇଲା ବେଳକୁ ଦାନ୍ତ ଫାନ୍ତ ଘଷିକି ପୁରା ପୁରା ଟିଫିନ ରେଡ଼ି, ଆଣି ଦହିବରା, ସକାଳୁ ଦହିବରା ଟିକେ ଆସିଥିଲେ ଗାଁରେ ବୋଧେ ରଖିଛନ୍ତି ଘରେ, ଖାଇପିଆ ଦେଇକି ଗାଧେଇକି ଭୋଟ ଯିବା ପାଇଁ ଯିବାନି। ରାଗରେ ରାଗ ବିଲକୁଲ ପସନ୍ଦ ନୁହେଁ ମୋତେ, ସହଜ ମୁଣ୍ଡ ଗରମ ବାଲା ମଣିଷ ମୁଁ, ରାଗ ନେବେ ତାଳିଆ, ମାଗଣା ଖାଦ୍ୟ ନୁହେଁ ଇଏ, ନିଜ ପଇସାରେ କିଣା ହେଇଛି ହେଲା। ଗଳି ପଡ଼ିଛି, ଲୋଭ କରୁଛ ଗଳି ପଡ଼ିଯିବ, ଖାଇଦିଏ ଖାଇଦେବି, ମୋବାଇଲଟା ବି ଚାର୍ଜ ନାହିଁ, ଚାର୍ଜ ବସେଇ ଦେଖିବା ଆଜି କ'ଣ ହୋଇଛି ନୁହେଁ ଆଉ। ତୋର ଅଛି ନା 5 ଟଙ୍କିଆ? ଗରିବ ଲୋକ ଆମକୁ 5 ଟଙ୍କିଆ ଦେବ ନା, ଆଉ ଆସିଛି ନା ବିଜେଡି ନା ବିଜେପି ନା କଂଗ୍ରେସ? ଆଉ ପଇସା ଦେଇକି ଆଣିଛି, ପଇସା ଦେଇକି ନା ମୋଟା ପଇସା ଦଉଛ ସବୁ ନା, ଦବା କଥା ସେଠିକି ଯାଇକି ଦବା କଥା, ସେଠିକି ଯିବା ତୁମେ କ'ଣ କରିବି କହିନି, ଯାଇ ତା ଦିନ ଦେଇଦେବୁ ରହିଲା ଅବସ୍ଥା ନାହିଁ। ଆସ ଆସ ଏଠିକି ଆସ ଆସ, ଆଉ ଯାଇ ହବ ନାହିଁ। ଆରେ ତୋଟା ମେଲ୍ଟେ ହେଇଯାଇଛି, ଖାଇବୁ କ'ଣ ଆଧାରେ? ଏ ଗଳି ପଡ଼ିଯିବ ବାଳ ଆଧାରେ ଖାଇବ, ଦେଖନି କ'ଣ ହେଇଛି ଭାଇ, ଜାଣିନି ମାମୁଁ ଖରାପ ଭାବିବ କି, ଖାଇବନି ଭାଇ, ଦେଖିଲୁ ନା ଆଇସ୍କ୍ରିମ୍ କ'ଣ ହେଇଛି, ଆଉ ନାହିଁ ଆଧାରେ କିଛି, କେମିତି ଖାଇବ କାଟିଆ କଷା ଯେତେବେଳେ ହେଇଗଲା ଭାଇ, ତମର ଅଛି ନା? ମୋର ମେଲ୍ଟା ଯାଇଛି ତୋଟାଲେ, ଆଉ ବେତାଳି ଯାଇଥାନ୍ତା ଏଇନା। ଆରେ ଏଇ ତ ଆମେ ତମେ କ'ଣ କହୁଛ, ମାଲ୍ ଦେଉଛ ତମେ, ଆରେ ଲୋକକୁ ଠକିବ ନା, ସେ ଭାଇ ପଳେଇଥିନେ ଆମେ କ'ଣ କରିଥାନ୍ତୁ, ତାର ଫଟୋ ଉଠେଇ ଛାଡ଼ ତାକୁ ଫଟୋ, ନାଇଁ ମୁଁ ବାହାର କରୁ କରୁ ତାର ଉପରୁ ଠିପିଟା ପଳେଇଲା, ବରଂ ସେ ଆର ବାଲା ଦେଇଦିଅ, କ'ଣ କପ୍ ବାଲା ନା କ'ଣ, ଖୋଲିକି ଦେଖନି ଅଛି ନା ଭଲ, ଟୋଟାଲ ନାହିଁ। ତମେ ତା ଭିତରେ ପଶେଇ ଦେ, କାଳେ ବରଫ ହେଇଯିବ ତମର ସେ ଘରେ ଖାଇଦେବ, ଫଗାଡ଼ିଦେବି ନା କ'ଣ କରିବା, ଦିଟା ଖୋଲି ଦେଇଛ, ଖୋଲା ହେଇଛି, ହଁ ଖୋଲା ହେଇଯିବ, ଦେଖୁ ନା ଖୋଲିକି ଦେଖ ତମର ହବ, ଏଇଟା ଫଟୋ ଗୋଟେ ନେଇ ତାକୁ ଛାଡ଼ିକି ଦେଖ, ନେଲେ ଦିଟା ନା ଆଇବା ଗୋଟେ, ଏଇଟା ଅଛି ନା ଭଲ, ଆର ବାଲା ନାହିଁ ଯୋଉ ଗୋଲିଆ କପ୍ ବାଲା ନାହିଁ, ଖାଲି ଏଗୁଡ଼ା ଆଣିଛ, ଖୋଲିନି ଭଲ ଅଛି ନା। ତମେ ଭାଇ କୋଉଥିରେ ଭୋଟ ଦେଲ କହିଦିଅ, ଆଜି 1 ତାରିଖ ନା ବ୍ଲକଟା ହେଉ, ତମେ କୋଉଥିରେ ଶଙ୍କର କି ପଦ୍ମରେ କି କଂଗ୍ରେସ କି ଝାଡୁ କି ଥାଳି ଚିହ୍ନ ଗୋଟେ କୋରେ ବ୍ଲକରେ ଆସିଲା, ଏଟା କୋରେ ବ୍ଲକ ରୁମ୍ କହୁଛି, ତମେ କହିଦିଅ କୋଉଥିରେ ଯାଇ ତମେ ଦେଇଛ ଭୋଟ, ବିଜେଡି କଂଗ୍ରେସ ତମର କୋଉଥିରେ? ସଞ୍ଜୟ ବାବୁଙ୍କର ମତାମତ ନେଇଯିବା, ଆଜି ହେଲା କାହିଁକି ନା ସେ ଦେବେ ତ।
ବିଜେପି ଭୋଟ ଦବାର ଅଛି, ତାଙ୍କ ଘର ଲୋକ ମେଣ୍ଟାଲି ଟର୍ଚର କରୁଛନ୍ତି ଟୋଟାଲି ହେଲା, କେମିତି କହୁଥିଲେ ଭୋଟ ଦବୁ ବୋଲି, କିନ୍ତୁ ଯିଏ ଧର ଧର ହଉଛି ଜଣେ ଜଣେ ନିର୍ଣ୍ଣୟ ନେଇଯାଇଛି, କେମିତି ହବ ଏଇ ଥମ୍ସ ଅପ୍ ହେଲା ଚଷମା ନାଇ ଥମ୍ସ ଅପ୍ ପିଉଥିଲା, ଏଇନା ହଉଛି ବିଜେଡି ବିଜେପି କଂଗ୍ରେସ ତରଫରୁ ଥଣ୍ଡା ଆସେ, ଏଇଟା ମାନେ ପ୍ରାଇଭେଟ ଥଣ୍ଡା ହାଡ଼ିଟର ଚାଲ, ଆଉ ଭିତରେ ତ ଆଲାଉ ନାହିଁ, ଆଉ ଏଠିକି ଭାଇ ଆଲାଉ ନାହିଁ, ଏମିତି ଆସିକି ଅଢ଼େଇଟା ହେଲାଣି ଭୋଟ ଦେଇକି ଯାଉଛି, କିନ୍ତୁ ଆସିବିନି ହେଇକି ଆସିନି ଲାଷ୍ଟକୁ, ଆଉ ଭୋଟ ଏଠି ମୋବାଇଲ ତା ଭିତରୁ ଆଲାଉ ନାହିଁ, ଏଠି ଯେଉଁ ପୋଲିସ ବସିଛି ସିକ୍ୟୁରିଟି ବୋଧେ ତା ଭିତରକୁ ଆଲାଉ ନାହିଁ, ତା'ପରେ ଏଠି ଯେଉଁ ଚେଲା ଚାମୁଣ୍ଡା ବସିଛନ୍ତି ସେ ଖାଲି ଆଉ ଗେଟ୍ ପୂର୍ବରୁ ଭୁକୁଛନ୍ତି, ଗେଟ୍ ପରେ ବି ଭୁକୁଛନ୍ତି, ଏହା ନା ଆଉ ଦେଖିବା, ମୁଁ ଏଠି ଗୋଟେ ପାଞ୍ଚଟା ବାଲା ଦିଆହେବ, ଯାଇ ଶୋଇପଡ଼ିଆ ଖାଇକି କାହିଁକି ଭୋଟଟାକୁ ନଦେଲେ ବେତାଳିଆ ନା, ଆଉ ଗରିବ ଗୁରୁବାଙ୍କର ଭଲ ହେବ ନା, କ'ଣ କହୁଛି ପରେ ଭାଇ ଗାଡ଼ି ବାହାରିଛି ହେଲା, ଧୂଳି ମିଳି ଦେଖିବ ନା, ଦୂରରୁ ଦେଖା ହେବନି, ଏଇ ତ ଦେଖ ଧୂଳି, ମୁଁ ତୁମେ ରହିଲେ ଦେମି ନା, ଖାଲି ଆର୍ ଲେଖିଦେ ଏତିକି ଧୂଳି ବସିଛି ହେଲା, ନାହିଁ ତୋଟାଲେ ଗାଡ଼ି ପମ୍ପ ଅଛି ନା, ପମ୍ପ ଅଛି, ମୋବିଲ ନାହିଁ, ମୋବିଲଟା ପଡ଼ିବ, ମୋବିଲ ପକେଇକି ଟିକେ ଗାଡ଼ିଟାକୁ ଟିକେ ଖୁରଖୁର କରିବା ବୋଲି ଭାବୁଛି, ହଁ ଭଲ ହେଇଛି, ଆଉ ବାସି ଫାସି ପାଇଁ ଯାଇହେବନି, ଟିକେ ରୁହ ଟିକେ ରୁହ, ତେଲ ପକେଇ ଦେଇ ବନ୍ଧ ଉପରକୁ ପଳେଇବା ନା, କ'ଣ ଭାଇ ଆଉ ଗୋଟେ ଜିନିଷ ଖୋଲା ହବ, ଟାଙ୍କି ଫାଙ୍କି ସବୁ ଫୁଟିଯିବଣି ମୋତେ ଲାଗୁଛି, ଇଞ୍ଜିନ ତଳେ ସେ ମୋବିଲ ଗୋଟେ ଗୋଟେ ଫୁଟିଯାଇଛି, ମୋବିଲ ଗୋଟେ ଗୋଟେ ଫୁଟିଯାଇଛି ଇଞ୍ଜିନ ଭିତରେ, ସେ ମୋବିଲ ଟିକେ ବହୁତ ସେଇଥି ଏଇଟାରୁ କେଉଁଟା ମୋବିଲ କହିନି ତ ତେଲ ଟାଙ୍କି, କେତେ ଧୂଳି ମୁଡ଼ି ଯେ ଘର ଚାବି ଦିଆହେଇଛି, ଏଗୁଡ଼ା ଏତେ କେମିତି ନା, କବାଟ ଦିଆହେଇଛି ଏତେ କେମିତି, ଭୋଟ ଦେଇଦେଇଛି ଭାଇ ହେଲା, ଭୋଟ ଦେଇଦେଇଛି, ଥରେ ଭୋଟ ଦିଅ ଥରେ ବିକାଶ କର ଏରିଆର, ଭାଇ ଟିକେ ବଜାର ଆସୁଥିଲୁ ହେଲା, କେକ୍ ଗୋଟେ ସାଙ୍ଗ ପିଲାର ବାର୍ଥଡ଼େ ଥିଲା, କେକ୍ କାଟିବାକୁ ଆସିଥିଲୁ, ସେଠି ପୁନା ଥିଲୁ, ତାର କେକ୍ ବାଛୁଛନ୍ତି, ପରିବା ବାଛିଲା ଭଳିଆ କେକ୍ ବାଛୁଛନ୍ତି ହେଲା, କି କେକ୍ କ'ଣ ତାଙ୍କର ବାଛୁଛନ୍ତି ନାହିଁ ଜାଣିନି, ସାତଟା ଆଠଟା ହେଲାଣି ଆସିକି, ଆଜି ଟିକେ ବେତାଳି ହେଇଯାଇଛି, ଗାଡ଼ିରୁ ପଡ଼ିଯାଇଛି, ସେ କଥା ପରେ ଆଉ ଦେଖିବା କ'ଣ ଏଠି ବିକ୍ରେ ସବ, ତୁ କିଏ ଭାଇ, ଭାଇ ମୁଁ ବି ଗାଡ଼ିରୁ ପଡ଼ିଥିନି, ସ୍ୱପ୍ନରେ ବ୍ଲାକ୍ ବ୍ଲାକ୍ କଲର୍ କେକ୍ ପୁରା ଉଠେଇ ଦେଇଛନ୍ତି ଭାଇ, ସରିଗଲାଣି କେକ୍, କେତେ ଟଙ୍କା ନେଲା ଇଂଲିଶ କଥାବାର୍ତ୍ତା କରତା ଆମର ଜୋତା ମୋର ଅଟ ବବୁଲି ବାବୁ, ବବୁଲି ଆଡ଼େ ସବୁଆଡ଼େ ଚିହ୍ନା ପଡ଼ୁଛ, ପୁରା ପହଁରିକି ଆସ, ଔଷଧ ଦୋକାନୀ ସହିତ ଟିକେ ମିଟ୍ କରିଦେଲି, ବୁଝିବ ନା, ଚାଲ ଚାଲ ନା ପଳେଇବା, କ'ଣ ଅଛି ସେ, ହଁ ଯିବା, ହଁ ଭାଇ କେକ୍ କଟା ହେଇଯାଉ, କେକ୍ କଟା ହେଇଯାଉ ନା, କେକ୍ ନେଇସାରିଲା ପରେ ଦେଖିବା ଏଠି କ'ଣ ହେଉଛି, ଗାଡ଼ିରୁ ପଡ଼ିଛି ଭାଇ,
ଗାଡ଼ିରୁ ପଡ଼ିନି କ'ଣ କି ଲାଜି ସେ ତେଲ ଫେଲ ପକେଇ ଦେଇ ଟୁଟ ଦୋକାନ କତିରେ ମୁଁ ହେଉଛି ଗାଡ଼ିଟାକୁ ଟିକେ ଆଗ ଟେକୁଥିନି ଖଦା ନାଇଁ ଭଗବାନ ମୋ ଉପରେ କାହିଁକି ଏଇଭଳିଆ ହେଉଛି ଖରାପ କର୍ମ ବୋଧେ ଆଜି କରିଦେଇଛି ପକେଇଦେଲେ ଟିକେ ରକ୍ତ ବାହାରିଲା ଏତିକି ଆଉ ଟିକେ ପ୍ରୋବ୍ଲେମ୍ କ'ଣ ଦେଖେଇଦେବା ଦେଖାହେଉଛି ଏଇଟା ଦେଖ ଏଇଟା ଏଇଟା ବି ଛିଡ଼ି ଯାଇଛି ଏକର ଗୋଟେ ଟିକେ ଇଏ ହେଇଛି ଆଉ ଏ ହାତ ଦୁଇ ଟଙ୍କା କରେ ଆଗରେ ଭରା ହେଇଗଲା ଗାଡ଼ି ଯେତେବେଳେ ଆଗ ଟିକେ ଉଠିଗଲା ସେଣ୍ଟର ଅଫ୍ ମାସ୍ ଆଗ ପଛ ହେଇଗଲା ଗାଡ଼ି ଟିକେ କରେଇକି ପଳେଇଲା ଆଉ ବେଲି ଯେଉଁଟା କୁହନ୍ତି ଆଗ ଟିକେ ବେଲି ସେଟା ବି ବାଡ଼ ହେଇଥିଲା ଛୋଟ ଦୋକାନ ଆଗରେ ଚାରି ପାଞ୍ଚ ଜଣ ଥିଲା ଟିକେ ବେଜି ଦେଇଗଲି ବେଜି ଦେଇ ଡର ନାହିଁ ଆଉ କିନ୍ତୁ ଚଳିବ ଯାହା ହେଉଛି ଛୋଟ କାଟିଆରେ ହେଉଛି କଟିଗଲା ଯେ ବଡ଼ ରକମରେ କେଉଁଠି ଗାଡ଼ି ପଡ଼ିଲେ ଆକ୍ସିଡେଣ୍ଟ ଭଲ ରକମ ହେଇଥାନ୍ତା ଯାଇ ମେଡ଼ିକାଲରେ ପଡ଼ିଥାନ୍ତି ଏଇଠି ମୋର ଏତେବେଳେ ଆସିଥିଲା ଘରର ସମସ୍ତଙ୍କର ଯିଏ ଦେଖୁଛନ୍ତି ଭିଡ଼ିଓ ତାରି ମଧ୍ୟ କହିଥାନ୍ତି ଖାଇଦେ ଲିଚି ଗୋଳି ପହଞ୍ଚନି ଭାଇ ଏଇ ଖାଦ୍ୟ ହେଲା ରୁଟି କ୍ଷୀର ଆଜି ଭାଇ ତୁ ଗାଡ଼ିରୁ ପଳେଇ ଖାଇଲା ବେଳେ ବସିଛି ଆଉ କେଉଁଟା ଭୁଲ କରିଛି ଏମିତି ଆସିଛି ଯେଉଁଟା ମୁଁ ଗାଡ଼ିରୁ ପଳେଇ ବିଲି ମାଫିନ ଗାଡ଼ିରୁ ପଳେଇ କହିଦିନ ଭିଡ଼ିଓରେ ଏପର୍ଯ୍ୟନ୍ତ ବି ହିନ୍ସ ମୋତେ ମିଳୁନି ଭଗବାନ ମୋତେ ଦେଇପାରୁନାହାନ୍ତି କ'ଣ ପାଇଁ ପଡ଼ିଛି ଯଦି ପଡ଼ିକି ଗୋଡ଼ ଫୋଡ଼ ଭାଙ୍ଗିଯିବ ବି ଚଳିବ ଏମିତି ପାପର ଭାରଟା ଦୂରେଇ ଯିବା ଦରକାର ମୁଁ ଯେତେ ପାପର ଭାର ମୋତେ ଲାଗୁଛି ମୁଁ ପାପ କରିଛି କି ଏ ଜନ୍ମରେ କି ଆର ଜନ୍ମରେ ପାପ କରିଛି ମୁଁ ପାପ ଭାରଟା ଦୂରେଇ ଦିଅନ୍ତି ଯେତେ କଷ୍ଟ ଦେବାର ଅଛି ଦେଇଦିଅନ୍ତି ଆଜି ଯଦି ଆଜି ସକାଳେ ସାପ କାମଟା ଚଳିବ କିନ୍ତୁ ପାପ କାମଟା ପାପ ଭାରଟା ଦୂରେଇ ଯିବା ଦରକାର ମରିଗଲେ ବି ଚଳିବ କିନ୍ତୁ ପାପ ଭାରଟା ଦୂରେଇ ଦେବ ପାପ ଗୋଟେ ଏମିତି ଜିନିଷ ବହୁତ କି ଖରାପ କର୍ମ ଗୋଟେ ଏମିତି ଜିନିଷ ପୁଣି ନିଜ ବାଟରେ ଯେତେବେଳେ ଫେରିବ ବହୁତ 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 ଭୟାନକ ପରିସ୍ଥିତି